ପାଖେଇ ଆସୁଛି ଭୋଟ। ସବୁ ନିର୍ବାଚନ ମଣ୍ଡଳୀରେ ସରଗରମ ରାଜନୀତି। ଏବେ ପାର୍ଥୀ ଓ ପାର୍ଥିତ୍ୱକୁ ନେଇ ଜୋରଦାର ଚର୍ଚ୍ଚା। ଏହି କ୍ରମରେ ରଣପୁର ବିଧାନସଭା ଟିକେଟକୁ ନେଇ ସାଧାରଣରେ ବଡ଼ ଚର୍ଚ୍ଚା। କାହିଁକି ନା ନୂଆ ମୁହଁ ଉପରେ ପଦ୍ମଦଳ ଭରସା କରିଥିବା ବେଳେ ଶଙ୍ଖ ତାଲିକାରେ ନାହାନ୍ତି ପୁରୁଖା ନେତ୍ରୀ। ଅର୍ଥାତ୍ ଚବିଶି ରଣକ୍ଷେତ୍ର ପାଇଁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ଲିଡର ସୁରମାଙ୍କୁ ବିଜେପି ଭରସା କରିନାହିଁ। ଦଳ ବାଛିଛି ଜଣେ ନୂଆ ମୁହଁ, ଯିଏକି ଜଣେ ଯୁବ ଚେହେରା ଆଉ ସମଗ୍ର କ୍ଷେତ୍ରରେ ଲୋକଙ୍କ ସହ ତାଙ୍କର ରହିଛି ଭଲ ସମ୍ପର୍କ। ସିଧା ସିଧା କହିଲେ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ତାପସ ରଞ୍ଜନ ମାର୍ଥା ବା ଲୋକଙ୍କ ପ୍ରିୟ ମାର୍ଥା ଭାଇ ହାତେଇଛନ୍ତି ଟିକେଟ। ତେବେ କ'ଣ ପାଇଁ ଏଥର ସୁରମାଙ୍କୁ ବିଜେପି ଭରସା କଲା ନାହିଁ, ତାହା ତୃଣମୂଳ ସ୍ତରରେ ଏବଂ ଲୋକଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ଯାହା ଚର୍ଚ୍ଚା ହେଉଛି ସମ୍ବିତ ପାତ୍ରଙ୍କ ବଡ଼ ସମର୍ଥକ ତାପସ, ସେହିପରି ଦଳ ପାଇଁ ଜଣେ ଜାଗ୍ରତ ପ୍ରହରୀ ପରି କାମ କରୁଛନ୍ତି ତାପସ। କୋଭିଡ କାଳରେ ସେ ଲୋକଙ୍କ ସେବା କରି ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ଏଭଳି ବିଭିନ୍ନ ଦିଗକୁ ବିଚାର କରି ତାପସ ମାର୍ଥାଙ୍କୁ ବିଜେପି ଏଥର ଭରସା କରିଛି ବୋଲି ଆଲୋଚନା ହେଉଛି। ତେବେ ସୁରମାଙ୍କ ସମର୍ଥକ ସହ୍ୟ କରିପାରିନାହାନ୍ତି ଏଭଳି ବଦଳିଥିବା ଦୃଶ୍ୟପଟକୁ। ରଣପୁରରୁ ରଣହୁଙ୍କାର ଦେଇ ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି କରିଛନ୍ତି ତୀବ୍ର ବିରୋଧ। ସମ୍ବିତି ପାତ୍ର ଦି ବର୍ଷ ହେଲା ଆସି ରଣପୁର ଯୋଉ ଭଳି ସେପଟେ ବିଜେଡି ପୁରୁଣା ପ୍ରାର୍ଥୀକୁ ଦୋହରାଇଛି। ଅର୍ଥାତ୍ ସତ୍ୟନାରାୟଣ ପ୍ରଧାନ ଓରଫ ବାଦଲଙ୍କୁ ହିଁ ଦଳ ଟିକେଟ ଦେଇଛି, ଆଉ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଏଠାରେ କହି ରଖୁଛୁ ଯେ 2019 ନିର୍ବାଚନରେ ରଣପୁର ରାଜନୀତି ମୈଦାନରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଖୁବ୍ କମ୍ ଭୋଟ ବ୍ୟବଧାନରେ ବିଜେପି ଠାରୁ ବିଜେଡି ବାଜିମାତ କରିଥିଲା। ସେ ଯାହା ହେଉ, 24 ସାଧାରଣ ନିର୍ବାଚନରେ ରଣପୁରବାସୀ କାହାକୁ ଦେବେ ବିଜୟର ଟିକା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7। Wanna be IAS officer? Join TST Gurukul, the best boarding school. For plus 3 teaching and coaching by Bajirao IAS Academy, call 9438-78-2020.